ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାଙ୍କୁ ସେ ତାଙ୍କ ସଙ୍ଗରେ ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାଙ୍କୁ ସେ ତାଙ୍କ ସଙ୍ଗରେ ବୁଦ୍ଧିମତୀ କନ୍ୟା ତୁଲ୍ୟ ଜାଗ୍ରତ ହୁଅ ଆପଣା ପ୍ରଦୀପ ସଙ୍ଗେ ସଜାଗି ରୁହ ବୁଦ୍ଧିମତୀ କନ୍ୟା ତୁଲ୍ୟ ଜାଗ୍ରତ ହୁଅ ଆପଣା ପ୍ରଦୀପ ସଙ୍ଗେ ସଜାଗି ରୁହ ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାଙ୍କୁ ସେ ତାଙ୍କ ସଙ୍ଗରେ ପାଖେଇ ଆସିଲା ଦେଖ ଭୟଙ୍କର ଦିନ ଉଦାହରଣ ପାରିବେନି କେହି ତ ଜୀବନ ଝଡ଼ିଯିବ ଆକାଶର ସୂର୍ଯ୍ୟ ଚନ୍ଦ୍ର ଗଣ ଭୟଭୀତ ହେଇଯିବେ ଏ ମାନବ ଗଣ ହୋ ପାଖେଇ ଆସିଲା ଦେଖ ଭୟଙ୍କର ଦିନ ଉଦାହରଣ ପାରିବେନି କେହି ତ ଜୀବନ ଝଡ଼ିଯିବ ଆକାଶର ସୂର୍ଯ୍ୟ ଚନ୍ଦ୍ର ଗଣ ଭୟଭୀତ ହେଇଯିବେ ଏ ମାନବ ଗଣ ଜଗତର ସବୁ କିଛି ଲୋପ ଯେ ପାଇବ ପ୍ରଚଣ୍ଡ ଉତ୍ତାପେ ପୃଥିବୀ ତରଳି ଯିବ ଜଗତର ସବୁ କିଛି ଲୋପ ଯେ ପାଇବ ପ୍ରଚଣ୍ଡ ଉତ୍ତାପେ ପୃଥିବୀ ତରଳି ଯିବ ହାୟ ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାକୁ ସେ ତାଙ୍କ ସଙ୍ଗରେ କୋଟି କୋଟି ମାନବର କରିବେ ବିଚାର ସେହି ବିଚାରରୁ କର ନିଜକୁ ଉଦ୍ଧାର ଜୀବନ ପୁସ୍ତକେ ନାମ ଅଛି ଯଦି ତୋର ନରକ ଅଗ୍ନିକୁଣ୍ଡରୁ ହେବୁ ତୁ ଯେ ପାର କୋଟି କୋଟି ମାନବର କରିବେ ବିଚାର ସେହି ବିଚାରରୁ କର ନିଜକୁ ଉଦ୍ଧାର ଜୀବନ ପୁସ୍ତକେ ନାମ ଅଛି ଯଦି ତୋର ନରକ ଅଗ୍ନିକୁଣ୍ଡରୁ ହେବୁ ତୁ ଯେ ପାର ଜଗତର ସବୁ କିଛି ଅଟେ ଯେ ଅସାର ସେହି ଅସାରରୁ ଫେରି ଆରେ ବନ୍ଧୁ ମୋର ଜଗତର ସବୁ କିଛି ଅଟେ ଯେ ଅସାର ସେହି ଅସାରରୁ ଫେରି ଆରେ ବନ୍ଧୁ ମୋର ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାଙ୍କୁ ସେ ତାଙ୍କ ସଙ୍ଗରେ ଆସିବେ ମୋ ଯୀଶୁ ରାଜା ଅନ୍ତିମ ଦିନରେ ଦେଖ ବର ବେଶରେ ସଜିତ ଅଛନ୍ତି ଯେତେ ନେଇଯିବେ କନ୍ୟାଙ୍କୁ ସେ ତାଙ୍କ ସଙ୍ଗରେ। Thank you so much.